ମା କ୍ଷୀର ଶିଶୁ ନିମନ୍ତେ ଅମୃତ ସମାନ, ଏଣୁ ଛୁଆ ଜନ୍ମ ହେବା ମାତ୍ରେ ମା ନିକଟରେ ଥିବା କଷା କ୍ଷୀର ଶିଶୁକୁ ପିଆଇଲେ ଶିଶୁ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ସହ ମାନସିକ ବିକାଶ ମଧ୍ୟ ହୋଇଥାଏ। ଏଣୁ ମାଙ୍କୁ ସଚେତନ କରିବା ପାଇଁ ଅଗଷ୍ଟ 1ରୁ 7 ଯାଏଁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଏ। ଏହି ସମ୍ବନ୍ଧରେ ଆମେ ଅଧିକ ତଥ୍ୟ ପାଇବା ପାଇଁ ସାକ୍ଷାତ କରିଥିଲୁ ଜନନା ହସ୍ପିଟାଲର ମୁଖ୍ୟ ତଥା ସୁନାମଧନ୍ୟ ଡାକ୍ତର ଏମ୍ କେ ନନ୍ଦଙ୍କୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ। ପ୍ରତ୍ୟେକ ବର୍ଷ ଅଗଷ୍ଟ 1 ତାରିଖରୁ ଅଗଷ୍ଟ 7 ତାରିଖ ଯାଏଁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳନ କରାଯାଏ ଏବଂ ଏହି ସପ୍ତାହରେ ଆମେମାନେ ଚେଷ୍ଟା କରୁ ଯେ ପ୍ରତ୍ୟେକ ମାଆମାନଙ୍କୁ ଯେଉଁମାନେ ମାଆ ହେବେ ମାଆ ହେଇଛନ୍ତି ସେମାନଙ୍କୁ ଆମେ ଗୋଟେ ପ୍ରକାର ବୁଝିବା ପାଇଁ ଚେଷ୍ଟା କରୁ ଯେ ମାଆ କ୍ଷୀର ହିଁ ଛୁଆ ପାଇଁ ବିଶେଷ ଖାଦ୍ୟ। ଏଇ ବର୍ଷର ଯେଉଁ ଥିମ୍ ଅଛି ବ୍ରେଷ୍ଟ ଫିଡ଼ିଂ ଇଜ୍ ଦ ଏଲେକ୍ସର ଅଫ୍ ଲାଇଫ୍ ଆଉ ଚିଲ୍ଡ୍ରେନ୍, ତାମାନେ ମାଆ କ୍ଷୀର ହିଁ ଛୁଆ ପାଇଁ ଅମୃତ ସମାନ। ତ ସେଇ ଥିମ୍ରେ ଏଇ ବର୍ଷ ଆମେ ପ୍ରତ୍ୟେକ ମାଆମାନଙ୍କୁ ପ୍ରତ୍ୟେକ ଆମେ ମାଆ ହେବେ ମାଆ ହେଇଛନ୍ତି ସେମାନଙ୍କୁ ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ। ବିଭିନ୍ନ ଗଣମାଧ୍ୟମ, ଆକାଂକ୍ଷିକା ପତ୍ର ମାଧ୍ୟମ, ମିଡ଼ିଆ ଏସବୁ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଯାହାଦ୍ୱାରା କି ପ୍ରତ୍ୟେକ ମାଆ କମସେ କମ୍ 6 ମାସ ଯାଏ ଛୁଆକୁ ମାଆ କ୍ଷୀର ଦେବେ ଯାହାଦ୍ୱାରା କି ଛୁଆ ତା'ର ସମସ୍ତ ବେନିଫିଟ୍ ପାଇବ। ଏକ କମ୍ପ୍ଲିଟ୍ ଫୁଡ଼୍ ଇମ୍ୟୁନିଟି ବଢ଼ାଏ, ମାଆର ଆଟାଚମେଣ୍ଟ ବଢ଼ାଏ ମା ଛୁଆମାନଙ୍କର ଏବଂ ମାଆଙ୍କର ଖର୍ଚ୍ଚ ବି କମିଯାଇଥାଏ ଏବଂ ବହୁତ କିଛି ତା'ର ଉପାଦେୟ ଅଛି ଯାହାକି ଖାଦ୍ୟରେ ପିଲାମାନେ ପାଇପାରିନଥାନ୍ତି। ତେଣୁକରି ମୋର ପିଲାମାନଙ୍କ ମିଡ଼ିଆ ତରଫରୁ ମୋ ପ୍ରତ୍ୟେକ ମାଆମାନଙ୍କୁ ପ୍ରତ୍ୟେକ ଫ୍ୟାମିଲି ପ୍ରତ୍ୟେକ ଲୋକଙ୍କୁ ମୋ ଅନୁରୋଧ ଏବଂ ଉପଦେଶ ଛୁଆ ଜନ୍ମ ହେଲା ପରେ 6 ମାସରେ କେବଳ ମାଆ କ୍ଷୀର ହିଁ ଥିବ।